ନମସ୍କାର। ପୁଣି ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଆଜିର ଭିଡ଼ିଓ, ବିଶ୍ୱ ସ୍ତନ୍ୟପାନ ସପ୍ତାହ 2026। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 7 ପର୍ଯ୍ୟନ୍ତ ସାରା ବିଶ୍ୱରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ, ଯାହାର ଉଦ୍ଦେଶ୍ୟ ହେଉଛି ଯେ ଏହି ସ୍ତନ୍ୟପାନର ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝେଇବା, ଜଣେଇବା, ମାଆମାନଙ୍କୁ ସ୍ତନ୍ୟପାନ ପ୍ରତି ପ୍ରୋତ୍ସାହିତ କରିବା ଏବଂ ସ୍ତନ୍ୟପାନ କେମିତି କରିବେ ଏବଂ ଏହାଦ୍ୱାରା ଶିଶୁର ଏବଂ ମାଆର କ'ଣ ସବୁ ବେନିଫିଟ୍ ହେଇଥାଏ, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ସ୍ତନ୍ୟପାନ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତି, ଗୋଟିଏ ଶିଶୁ ଜନ୍ମ ହେବା ପରଠାରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବାର ଆବଶ୍ୟକତା ରହିଛି ବା ସ୍ତନ୍ୟପାନ କରିବାର ଆବଶ୍ୟକତା ରହିଛି। ତ ଯଦି ସ୍ତନ୍ୟପାନ ଯଦି ନ କରାଉଛନ୍ତି, ତାହେଲେ କ'ଣ ସବୁ ଅସୁବିଧା ଅଛି ଏବଂ ସ୍ତନ୍ୟପାନ ଦ୍ୱାରା କ'ଣ ସବୁ ସୁବିଧା ଅଛି, ଏ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଗୋଟିଏ ସୁସ୍ଥ ଶିଶୁ, ଗୋଟିଏ ସୁସ୍ଥ ମା ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଏ ବର୍ଷର ବିଷୟ ହେଉଛି ଯେ ଜୀବନର ଚିରନ୍ତନ ବିକାଶର ଅୟମାରମ୍ଭ ପାଇଁ ସ୍ତନ୍ୟପାନ, ଏହି ଉପାଦେୟ ପଦକ୍ଷେପକୁ ସଶକ୍ତ କରିବା। ଅର୍ଥାତ୍ ସ୍ତନ୍ୟପାନକୁ ଯେମିତି 100% ଶିଶୁ ଏହି ସ୍ତନ୍ୟପାନର ଉପକାର ପାଇପାରିବେ ବା ସ୍ତନ୍ୟପାନ କରିପାରିବେ, ସେ ବାବଦରେ ଆମେ ପଦକ୍ଷେପ ନେବା। ତ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜନ୍ମ ପରେ ଯଥାଶୀଘ୍ର ଏକ ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଆରମ୍ଭ କରନ୍ତୁ। ବହୁତ ସମୟରେ ଦେଖାଯାଏ ଯେ ଶିଶୁ ଜନ୍ମ ହେବା ପରେ ପରେ ମାଆଙ୍କ ଠାରୁ ଯେତିକି କଷ କ୍ଷୀର କ୍ଷରଣ ହୁଏ, ତା'ର ରିଲେଟିଭ୍ସ କିମ୍ବା ମା ମଧ୍ୟ ଭାବନ୍ତି କି ସେତିକି ଛୁଆ ପାଇଁ ଯଥେଷ୍ଟ ହୋଇନପାରେ। ତ ସେଥିପାଇଁ କ'ଣ କରନ୍ତି ନା, ପୁରୁଣା ପ୍ରଥା ହିସାବରେ ଚିନି ପାଣି ହେଉ, ମହୁ ପାଣି ହେଉ, ତ କିଛି ଛୁଆକୁ ପିଇବାକୁ ଦେଇଥାନ୍ତି, ଯେତେବେଳେ ସେମାନଙ୍କ ପାଖରେ କୌଣସି ଧାରଣା ନଥାଏ ଯେ ଶିଶୁଟି ପାଇଁ କେତେ ପରିମାଣର କ୍ଷୀର ଆବଶ୍ୟକ ପଡ଼ିପାରେ। ଆପଣମାନେ ଜାଣନ୍ତି ଯେ ଗୋଟିଏ ଶିଶୁ ଜନ୍ମ ହେବା ସମୟରେ ତା'ର ପାକସ୍ଥଳୀରେ କେବଳ ହାଫ୍ ଚାମଚର ଜାଗା ଥାଏ। ତେଣୁକରି ମା ଠାରୁ ଯେତିକି କଷ କ୍ଷୀର କ୍ଷରଣ ହୁଏ, ତା ପାଇଁ ତାହା ସଫିସିଏଣ୍ଟ ହେଇଥାଏ। ତ ସମସ୍ୟା ବି ଏମିତି ବହୁତ ପ୍ରକାର ହୁଏ, ଯେତେବେଳେ ଆମେ ଜାଣିନଥାଉ ତାକୁ କେତେ ଆବଶ୍ୟକ ଅଛି। ତ ପ୍ରତ୍ୟେକ ମା ଚାହାନ୍ତି ଯେ ମୋ ଛୁଆ କେମିତି ଶୀଘ୍ର ଖାଉ ଏବଂ ଶୀଘ୍ର ବଡ଼ ହେଉ। ତ ସେଥିପାଇଁ ମା ମାନେ କ'ଣ କରନ୍ତି ନା, ତାଙ୍କୁ ମନ ବୁଝିଲା ପରି ଯଦି ଛୁଆକୁ ଖାଇବାକୁ ଦିଅନ୍ତି, ତାହେଲେ ସେ କ'ଣ ହୁଏ, ତା'ର ଆବଶ୍ୟକତା ଠାରୁ ଅଧିକ ହୋଇ ତା'ର ପାକସ୍ଥଳୀରେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇକି ତା'ର ଶ୍ୱାସ ନଳୀ ଯେଉଁ ଅଛି, ସେଠିକି ମଧ୍ୟ ପଶିଯାଏ ଏବଂ ଛୁଆ ମରିବାର ମଧ୍ୟ ସମ୍ଭାବନା ଥାଏ। ତ ସ୍ତନ୍ୟପାନ ନ କରି ଯଦି ଆପଣ ବାହାରୁ ଖାଦ୍ୟ ଦେଉଛନ୍ତି ଛୁଆଙ୍କୁ, ତାହେଲେ ସେଥିରେ ସମସ୍ୟା ବହୁତ ଅଛି। ଏପରିକି ଶିଶୁ ମୃତ୍ୟୁବରଣ କରିବାର ମଧ୍ୟ ସମସ୍ୟା ଅଛି। ତ ତାକୁ ଏଡ଼େଇବା ପାଇଁ ଏଇ ଜନ୍ମରୁ 6 ମାସ ପର୍ଯ୍ୟନ୍ତ ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବାର ଆବଶ୍ୟକ ନିତ୍ୟାନ୍ତ ଭାବରେ ଅଛି। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ। ଏହି ସମୟ ମଧ୍ୟରେ କୌଣସି ବାହାର ଖାଦ୍ୟ ଯଥା ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି ଦେବା ଉଚିତ ନୁହେଁ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସ୍ତନ୍ୟପାନ ଦ୍ୱାରା କ'ଣ ସବୁ ଉପକାରିତା ଅଛି, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ମା କ୍ଷୀର ହିଁ ଶିଶୁ ପାଇଁ ସର୍ବୋତ୍ତମ ଖାଦ୍ୟ, ଯାହା ଶିଶୁର ଆବଶ୍ୟକତାକୁ ଠିକ୍ ଭାବରେ ପୂରଣ କରେ। ଯଦି ମା ସ୍ତନ୍ୟପାନ କରାଉଛନ୍ତି, ତାହେଲେ ଶିଶୁ ଯେତେବେଳେ ତା'ର ପେଟ ପୁରି ଯାଉଛି, ସେ ଅଟୋମେଟିକ୍ ଛାଡ଼ି ଦେଉଛି। କିନ୍ତୁ ଯଦି ଆପଣ ବାହାରୁ ପ୍ରିପେୟାର କରିକି ଦେଉଛନ୍ତି, ତିଆରି କରି ଦେଉଛନ୍ତି, ତାହେଲେ ଶିଶୁର କେତେ ଆବଶ୍ୟକ ଅଛି, ତାକୁ ସଠିକ୍ ଭଲ ଭାବରେ ତା'ର ପେଟ ପୁରୁଛି ନା ନାହିଁ ବା ଯେତିକି ଆବଶ୍ୟକ ଅଛି ତା'ଠାରୁ ଅଧିକା ଆପଣ ଖୁଆଉଛି, ଆପଣ ଜାଣିପାରୁନାହାନ୍ତି। ଶିଶୁ ମା କ୍ଷୀରକୁ ସହଜରେ ହଜମ କରିପାରେ। ବାହାର ଖାଦ୍ୟ ଅପେକ୍ଷା ମାଆର କ୍ଷୀର ଶିଶୁ ପାଇଁ ଯେଉଁ ବୟସରେ ଯେତିକି ପରିମାଣର ବହଳିଆ କ୍ଷୀର ତାକୁ ଦରକାର, ସେଇଟା ମା ପାଖରୁ କ୍ଷୀର ଅଟୋମେଟିକ୍ କ୍ଷରଣ ହୋଇଥାଏ। ଶିଶୁର ମାନସିକ, ଶାରୀରିକ ଓ ବୌଦ୍ଧିକ ଅଭିବୃଦ୍ଧି ଠିକ୍ ହୋଇଥାଏ। ସ୍ତନ୍ୟପାନ ଯୋଗୁଁ ମାଆର ସ୍ତନ କର୍କଟ ଓ ଗର୍ଭାଶୟ କର୍କଟ ରୋଗ ହେବାର ସମ୍ଭାବନା କମିଯାଇଥାଏ ଏବଂ ଏହାଦ୍ୱାରା ମା ଓ ଶିଶୁ ମଧ୍ୟରେ ସମ୍ପର୍କ ନିବିଡ଼ ହୁଏ, ଯାହା ଭବିଷ୍ୟତରେ ଶିଶୁର ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ତ ଏଇଟା ଆପଣ ଜାଣିପାରିଲେ ଆପଣ କ'ଣ ସବୁ ଉପକାରିତା ଅଛି। କିନ୍ତୁ ଏଇଠି ଗୋଟିଏ ବହୁତ ବଡ଼ କଥା ହେଉଛି ଯେ ଶିଶୁକୁ ସ୍ତନ୍ୟପାନ କରାଇବା ସମୟରେ ମାନେ ସଠିକ୍ ଭାବରେ ତାକୁ ସ୍ତନ୍ୟପାନ କରାଇବାର ଅଛି। ଆପଣ ଜାଣନ୍ତି, ଯଦି ଆପଣ ଠିକ୍ ଉପାୟରେ ସ୍ତନ୍ୟପାନ ନ କରାଉଛନ୍ତି, ତାହେଲେ ମଧ୍ୟ କୌଣସି ବିପଦ ହେବାର ମଧ୍ୟ ସମ୍ଭାବନା ଅଛି। ତ କେମିତି ଆପଣ ଏଇ ସଠିକ୍ ସ୍ତନ୍ୟପାନ କ'ଣ, ସେଇ ବିଷୟରେ ଆମେ ଦେଖିବା। ଜନ୍ମ ପରେ ଯଥାଶୀଘ୍ର 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଆରମ୍ଭ କରନ୍ତୁ। ଏଟାକୁ ଆମେ ଗୋଲ୍ଡେନ୍ ପିରିୟଡ଼ ବୋଲି କହୁ। ତେଣୁକରି ଶିଶୁ ଜନ୍ମ ନେବାର ଯେତେ ଶୀଘ୍ର ସମ୍ଭବ ତାକୁ ସ୍ତନ୍ୟପାନ କରିବାର ଆବଶ୍ୟକ ଅଛି। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦେବା। ଏହି ସମୟ ମଧ୍ୟରେ କୌଣସି ବାହାର ଖାଦ୍ୟ ଯଥା ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି ଦେବା ବିଲକୁଲ ଠିକ୍ ନୁହେଁ। କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଦେବା। ମାର ପ୍ରଥମ କଷ କ୍ଷୀର ଶିଶୁର ବହୁତ ଗୁଡ଼ିଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେଇଥିପାଇଁ ଜାଣି ଆପଣମାନେ ଜାଣିଥିବେ ଯେ ଶିଶୁମାନଙ୍କୁ ଯେଉଁ ମିଳିମିଳା ଟୀକା ଦିଆଯାଏ, ତାର 9 ମାସ ପରେ ଦିଆଯାଏ। କାରଣ ତାର ଉଦ୍ଦେଶ୍ୟ ହେଉଛି ଏଇ ମାଆର କଷ କ୍ଷୀରରେ ସେ 9 ମାସ ପର୍ଯ୍ୟନ୍ତ ମିଳିମିଳା ରୋଗ ବିପକ୍ଷରେ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ମା କ୍ଷୀର ଶିଶୁ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆହାର, ଯାହାକି 6 ମାସ ପର୍ଯ୍ୟନ୍ତ ଶିଶୁକୁ ସମ୍ପୂର୍ଣ୍ଣ ପୋଷଣ ଦେବା ସହ ସଂକ୍ରାମକ ରୋଗରୁ ସୁରକ୍ଷା ଦେଇଥାଏ। ଠିକ୍ ସେହିପରି ମହିଳାମାନଙ୍କୁ ସ୍ତନ୍ୟପାନ ପାଇଁ ପ୍ରୋତ୍ସାହିତ କରାଇବା ପରିବାର ସଦସ୍ୟଙ୍କ ନୈତିକ ଦାୟିତ୍ୱ ଅଛି। ମହିଳାମାନଙ୍କୁ ସେମାନଙ୍କର କର୍ମସ୍ଥଳୀରେ ଶିଶୁକୁ ସ୍ତନ୍ୟପାନ କରାଇବା ପାଇଁ ଅନୁକୂଳ ସ୍ଥାନ ଓ ପରିବେଶ ଯୋଗାଇବା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହେବା ଉଚିତ। ଯେଉଁ ଜାଗାରେ ମହିଳା କର୍ମୀ କାମ କରୁଛନ୍ତି, ସେସବୁ ଜାଗାରେ ଯଦି ସେ ମହିଳାଙ୍କର ଶିଶୁ ଅଛନ୍ତି, ତାଙ୍କୁ ଶିଶୁକୁ ସ୍ତନ୍ୟପାନ କରାଇବା ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକ ଅଛି। ଯେହେତୁ ଶିଶୁ ମା ପାଖରୁ ଗ୍ରହଣ କରୁଛି, ତେଣୁ ମା ଯେତେ ଭଲ ଖାଦ୍ୟ ଖାଇବ, ଶିଶୁ ପାଖକୁ ସେତେ ଭଲ ଖାଦ୍ୟ ଯିବ। ମା କ୍ଷୀର ବଦଳରେ ଡବା କ୍ଷୀର ଓ ବୋତଲରେ ଖୁଆଇବା ଦ୍ୱାରା ଶିଶୁର ବିଭିନ୍ନ ରୋଗ ସଂକ୍ରମଣର ଆଶଙ୍କା ଥାଏ ଏବଂ ଶିଶୁର ସ୍ୱାସ୍ଥ୍ୟ ହାନି ମଧ୍ୟ ହେଇଥାଏ। ତେଣୁ ଏହି ଅଭ୍ୟାସରୁ ନିବୃତ୍ତ ରହିବା ଏବଂ 6 ମାସ ପର୍ଯ୍ୟନ୍ତ କେବଳ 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 ମା କ୍ଷୀର ହିଁ ଦେବା। ଧନ୍ୟବାଦ, ନମସ୍କାର।